ତ ହ୍ୟାଲୋ ଫ୍ରେଣ୍ଡ, welcome ମୋର ଚ୍ୟାନେଲ୍ ଜେନା ଏଣ୍ଟରଟେନ୍। ତ ଆଜି ଆପଣମାନଙ୍କୁ ଗୋଟିଏ ସର୍ଟ ପ୍ରାଙ୍କ ଯାହାକି ଆପଣମାନଙ୍କ ପାଇଁ ବନେଇବି, ରଙ୍ଗ ନମ୍ବରରେ କଲ୍ କରି କେମିତି କ'ଣ କନଫ୍ୟୁଜ୍ କରି ତାକୁ ପଠେଇବାର କୋସିସ୍ କରିବି। ତ ଫ୍ରେଣ୍ଡ, ତ ଦେଖିବା। ତ ଭିଡ଼ିଓ ଶୁରୁ ହେବା ପୂର୍ବରୁ ଏତିକି କହିବି, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ଅଲରେଡ଼ି ଏଇଟା କ'ଣ ଲାଗିଛି? ତମେ କୋଉଠିକୁ ଲଗେଇଛ? ମୁଁ ଏଇଠି ଲଗୁଥିଲି ଆମର ଶ୍ୟାମବାବୁ ଘରକୁ ଆଜ୍ଞା, ତାଙ୍କ ନାଇଁ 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 ନାଇଁ, right number, right number already ଲଗେଇଥିଲି। କ'ଣ ହେଇଛି ନା, ତା ମତେ 5 ଦିନ ପୂର୍ବରୁ ମେସେଜ ଆସିଲା କି ତାଙ୍କ ଘରେ ବହୁତ ମତଲବ ଏମିତି ଅଳିଆ ଆବର୍ଜନା ରହିକି କିଛି ମାନେ ଇଏ ହଉଛି, ଯାହାକି ପୋକ ଫୋକ ମାଛି ଫାଛି ହଉଛି। ତାକୁ ମୁଁ ପେଷ୍ଟ କଣ୍ଟ୍ରୋଲ ତରଫରୁ କଲ୍ କରିଥିଲି। ତ ତାଙ୍କ ଘରେ ଯଦି କିଛି ଲାଗିବ, ତାହେଲେ ଆମ ପିଲା ଅଛନ୍ତି, ଯାଇକି ସେଠି କାମ କରିବେ। ନାଇଁ ନାଇଁ, କିଛି ଲାଗିବନି। ନା ନା, ଲାଗିବ, ଲାଗିବ, ନିଶ୍ଚିତ ଲାଗିବ। ତାପରେ ଅଲରେଡି ଆପଣ କିଏ କହୁଥିଲେ? ତମେ କିଏ କହୁଛ? ନା, ମୁଁ ଆଜ୍ଞା ପେଷ୍ଟ କଣ୍ଟ୍ରୋଲ ଅଫିସର, ଯାହାକି ଆମ ହେଡ ଅଫିସ ଅଛି ଭୁବନେଶ୍ୱରରେ। ତାପରେ ମୁଁ ସେଇଥିପାଇଁ କଲ୍ କରିଥିଲି, କାଳେ ଆପଣ ଗୋଟେ ମେସେଜ ଆସିଲା, ତ ସେଇଥିପାଇଁ ମୁଁ କଲ୍ କରିଥିଲି। ଆଉ ଆପଣ ଶ୍ୟାମ ବାବୁର ଝିଅ କହୁଥିଲେ ନା ତାଙ୍କର ସ୍ତ୍ରୀ କହୁଥିଲେ? ତାଙ୍କର ଝିଅ କହୁଥିଲେ। ଓକେ ଓକେ, ତ ଇଏ ଆପଣଙ୍କୁ ପଚାରିବାକୁ ଚାହିଁବି, ଅଲରେଡି ଘଟଣା ସତ୍ୟ ସତ୍ୟ କଣ? ଅଲରେଡି ମାନେ ଘର ଆପଣ ଜଣେ ଅଳିଆ ଆବର୍ଜନା କରୁଛନ୍ତି, ତ ସେଇଥିପାଇଁ ଏମିତି ଅଳିଆ ହଉଛି, ଯାହାକି ପୋକ ମାଛି ହଉଛି, ଯାହା ଫଳରେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆପଣ ମାନେ ହେବେ। ତ ତା ପ୍ରତି ଆପଣ ସତର୍କ ରହିବା ନିହାତି ଦରକାର ନା ଆଉ। ଓକେ। ତ ସେ ବିଷୟରେ ମୁଁ ଆପଣଙ୍କ ଠାରୁ ସତ୍ୟ ସତ୍ୟ କଣ ଜାଣିବା ପାଇଁ ଚାହୁଁଛି। ଏ କଥା ଉପରେ ସତ୍ୟ ନା ମିଛ ଏ ସବୁ କଥା? ହଁ, ସେମିତି ଅଳ୍ପ ଅଳ୍ପ ହଉଛି ଆଉ। ତ ପ୍ରଥମେ ଆପଣ କଣ କଲେ ମୁଁ ଜାଣିନି। ମୁଁ ଏମିତି ଏମିତି କଥା କହିବାର କାରଣ କଣ, ମୁଁ ଗୋଟେ ଯାହାକି ଅଫିସର ଲୋକ, ତ ଏମିତି ଗୋଟେ କଥା କହିବାର ଗୋଟେ ମତେ ଗୋଟେ ଅଲଗା ଲାଗିଲା, ତ ସେଇଥିପାଇଁ ମୁଁ କହୁଛି। ଆଉ ତ ଛାଡ, କିଛି ଗୋଟେ ଛାଡ। ତ ଅଲରେଡି କଥା କହିବାର ଅଛି, ଆପଣଙ୍କ ବାପା ପ୍ରାୟ ଘର ପାଖରେ ନାହାନ୍ତି? କଣ? ଆପଣଙ୍କ ବାପା ପ୍ରାୟ ଘର ପାଖରେ ନାହାନ୍ତି? ନା ନା। ପାଟି ତାହେଲେ ଜମିବ ଆଉ। ଆପଣଙ୍କ ଠାରୁ ପଚାରିବାକୁ ଚାହିଁବି, ଆମର ତା ସହିତ ଆଉ ଗୋଟିଏ ସର୍ଭିସ ରହୁଛି। କଣ ନା, ଆପଣ ଯଦି ଏଇ ଯୋଉ କସମେଟିକ, ଆପଣ ଯୋଉ କାନ ଫୁଲ ପିନ୍ଧୁଛନ୍ତି, ନାକ ଫୁଲ ପିନ୍ଧୁଛନ୍ତି, ଗଜରା ପିନ୍ଧୁଛନ୍ତି, ଆପଣଙ୍କର ଖରାପ ହେଇଯାଉଛି, ତ ତାକୁ ଆପଣ ଫୋପାଡ଼ି ଦଉଛନ୍ତି, ତ ସେଟା ଆପଣ ଖାଲି କଲେକ୍ଟ କରିବେ। ଆପଣ ଗାଁ ଗାଁ ଯାଇକି କଲେକ୍ଟ କରିବେ ଆଉ କଲେକ୍ଟ କରି ଆପଣ ଆପଣଙ୍କ ପାଖରେ ରଖିବେ। ଆପଣଙ୍କୁ ଗୋଟେ ମୁଁ ପୁସ୍ ଦେବା ପାଇଁ ଚାହିଁବି, ଆପଣଙ୍କର ଗାଁରେ ତୁମେ ସେଇ ସବୁ କାମ କରିବେ। ତାପରେ ମୁଁ ମନ୍ଥଲି ଆପଣଙ୍କୁ 200 250 ଟଙ୍କା ଦେବି, ସବୁ କରିବ ଆଉ। ଓକେ, ଠିକ ଅଛି। କରିବେ ଆପଣ? ଚେଷ୍ଟା କରିବି ଆଉ। ନା ନା, ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆସିକି ଆମ ଅଫିସରେ ଟିକେ ଦେଖା କରିବେ, ବୁଝିପାରିଲେ? ଓକେ, ଠିକ ଅଛି। ହଉ, ଠିକ ଅଛି। ଆଉ କଣ, ଆଉ ଆଉ ଗୋଟେ ସର୍ଭିସ ରହୁଛି, ଯାହାକି ଆପଣଙ୍କର ଗାଁରେ ପ୍ରାୟତଃ ଏବେ ଚୁଟି ଝଡୁଛି ସମସ୍ତଙ୍କର, ଯାହାକି ଯାହାକି ମୁଣ୍ଡ ଚୁଟି ହଉ କି କାଖ ଚୁଟି ହଉ, କୌଣସି ବି ଚୁଟି ହଉ, ଆପଣ ଖାଲି ଯିବେ, ସେଥିରେ ଯାଇ ଖାଲି ଆପଣ ଧର ଗାଁକୁ ଯିବେ କି ଆପଣଙ୍କର କୋଉ ଚୁଟି ଝଡୁଛି, ଯେଇଠି ଚୁଟି ଝଡୁଥିବ ଆପଣ ସେଇଠି କଲେକ୍ଟ କରିକି ନେଇ ଆସିବେ। ହେଲେ କାଖ ଚୁଟି ଝଡୁଥିବ, ଆପଣ ସେଭିଂ କିଟ୍ ନେଇଯିବେ, ସେଭିଂ କିଟ୍ ରୁ ଆପଣ ସେ ତାଙ୍କର ଇଏ କରିକି ନେଇ ଆସିବେ। ଏସବୁ କାମ ରହୁଛି। ତ ଅଫର ଆମ ପାଖରେ ବହୁତ ପ୍ରକାର ଅଫର ରହୁଛି। ତ ଆପଣ କେଟା ଚୁଜ୍ କଲେ ଆମକୁ ଦେବା ଆଉ। ହଉ, ଠିକ ଅଛି। ସବୁ ସବୁ ପ୍ଲାନିଂ ପାଇଁ ମତଲବ ମାନେ ଏକ୍ସେପ୍ଟ ଅଛି। ଆଉ ଯିଏ କାମ କଲେ ଆମ ରାଜି, ତ ଯିଏ କାମ ଦେଲେ ଆପଣ କରିବେ। ଓକେ। ହେଲା, ଆଉ ଗୋଟେ ଯୋଜନା ରହୁଛି ଆମ ପାଖରେ, ଯାହାକି ଗାର୍ଲଫ୍ରେଣ୍ଡ ଯୋଜନା, ଯାହାକି ଏବେ ମଡିଫାଇ ହେଇକି ସେଟା ମାଣ୍ଡୁ ଯୋଜନା ହେଇଛି। बेटा, ମୋ ଯୋଜନା ଟିକେ मन ଅଲଗା में ରକମ। लड्डू फूटा। ତ ଆପଣ ଧର ଆଉ ଆପଣଙ୍କ ସାହି ପଡିଶା କି ଏମିତି ବହୁତ ବାଳୁଙ୍ଗା ଛତରା ବୁଲୁଥିବେ, ତ ତାଙ୍କ ପାଇଁ ଆମେ ଖାଲି ଝିଅ କଲେକ୍ଟ କରିବେ। ଧର ଗାଁ ଗାଁ ଯିବେ, ଇଏ ତମ ଝିଅ ସିଙ୍ଗଲ ଅଛି, ଏ କାମ ମୋ ପାଖରେ ଆସିଛି ଆଉ କାମ ମଧ୍ୟ ମୁଁ ଦଉଛି। ତେଣୁକରି ତମେ ସେଇ ସବୁ ଖାଲି କାମ କରି ଖାଲି ଗାଁ ଗାଁ ଯିବ, ଖାଲି ଗାଁ ଗାଁ ଯାଇ ଖାଲି କାହାର ଛୋଟିଆ ଛୁଆ ଗୋଟେ 15 ବର୍ଷ, 18 ବର୍ଷ, ତେଣୁକରି ଆପଣ ପିଲା ୱାଇଜ ଖାଲି ଯିବେ ଆଉ ପଚାରିବେ ଯାଇ ଘର ପାଖରେ ଯେ ଆପଣଙ୍କର ଝିଅର ମ୍ୟାଚୁରିଟି ହେଇଗଲାଣି, ତେଣୁକରି ବାହା କରିବା ପାଇଁ ଆଉ ପିଲା ଏମିତି ଅଛନ୍ତି ବହୁତ। ଜବ୍ ଦଉଛ ନା ନୋ ଜବ୍ କରୁଛ? ନା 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 ନା, ମୁଁ ସବୁ ପ୍ରକାର ସର୍ଭିସ ରହୁଛି ମୋ ପାଖରେ ତ। ମୁଁ ଆପଣଙ୍କୁ ଯେତେବେଳେ ଯେହେତୁ ଆପଣ ଗୋଟେ ମୋର ସେଲ୍ସ ହେଇଗଲା ଯେ ଆପଣଙ୍କୁ ମୁଁ କାମ ଦେବି, ଆପଣ ମୋ ପାଖରୁ କାମ ନେବେ, ତେଣୁକରି ଏଇ ଏତିକି ଭିତରେ ଆମର ଯୋଉ ସବୁବେଳେ ପାଇଁ ଆମର ରିଲେସନ ରହିବ କି ସବୁବେଳେ କଥାବାର୍ତ୍ତା। ନାଇଁ ନାଇଁ ଆପଣ ନାଇଁ, ଶୁଣ ମୋର ଶୁଣନ୍ତୁ ଏମିତି ଜବ୍ ଦରକାର ନାହିଁ, ତମେ ଆଉ କାହାକୁ ଦିଅ। ଶୁଣ ଶୁଣ ନୋ ଶୁଣନ୍ତୁ, ନୋ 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 ଧର ନୋ ନୋ କେଇଠି ଗୋଟେ ଗଲେ ବାଳ କଲର କରିବା ପାଇଁ, ସାର୍ ମୁଁ କଣ କହୁଥିଲି, ତାର କେବଳ ଖାଲି ଗୋଡ ବାଳ ଅଛି ତ ମୁଁ ଚାଞ୍ଚିବି କି? ତ ସେଇଥିପାଇଁ ମୁଁ କହିଲି ହଁ ତ ଠିକ ଅଛି, ଛୋଟିଆ ଯଦି ଥିବ ତାହେଲେ 5 ଟଙ୍କା 6 ଟଙ୍କା ଲେଖା ଆମେ କେଜି ରଖୁଛୁ। ତ ସେଇଭଳିଆ ହିସାବରେ ଆମେ କଥାବାର୍ତ୍ତା ଯେହେତୁ ସଦାବେଳେ ପାଇଁ ହବା, ତ ସେଇଥିପାଇଁ ମୁଁ କହୁଥିଲି ଆଉ। ନାଇଁ, ଏମିତି ଜବ୍ ମୁଁ କରିପାରିବିନି, ତମେ ଅଲଗା ନାଇଁ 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 ନାଇଁ, ଜବ୍ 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 ନ କରିପାର, ଜବ୍ ବିଭିନ୍ନ ପ୍ରକାର ଜବ୍ ଅଛି, ତୁମକୁ ଆହୁରି ଭଲ ପୋଷ୍ଟରେ ମୁଁ ରଖିବି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର କଣ କହୁଥିଲେ, ଆମର ଯେହେତୁ ରିଲେସନରେ ରହିବା, ସଦାବେଳେ କଥାବାର୍ତ୍ତା ହବା, ତେଣୁ ତୁମର ମୋର ଟିକେ ମୋର ଏମିତି ଦରକାର ନାହିଁ, ମୋର ଦରକାର ନାହିଁ ଏମିତି ଜବ୍। ଦେଖ ଦେଖନ୍ତୁ, ମୁଁ ତମ ପାଇଁ ମୁଁ ଅପରଚୁନିଟି ଭଲ ରଖିଛି, କିଛି ଅସୁବିଧା ନାହିଁ, ବୁଝିପାରିଲ? ତମେ ଖାଲି ଥରେ ରାଜି ହବା ଦରକାର, ଆଉ କିଛି ନୁହଁ। ନାଇଁ, ବୁଝିପାରିଲ? ମୋର ଦରକାର ନାହିଁ, ମୋର ଅପରଚୁନିଟି ବି ଦରକାର ନାହିଁ, ତମେ ଅଲଗା କାହାକୁ ଦିଅ। ଦେଖନ୍ତୁ, ନା ନା, ଦରକାର ତ ଆଜିକା ଡେଟରେ କାହାରି ଦରକାର ଅଲରେଡି। ସେସବୁ ମୁଁ ଯୋଉ ଆପଣଙ୍କୁ ଯେ ସବୁ କଥା ଗୁଡା କହିଲି, ସେଟା ଆମର ଗୋଟେ ବାହାନା ଥିଲା। ମୋର ଗୋଟେ କଥା କଣ ନା, ଆମର ଟିକେ ଏମିତି ଟିକେ ସେଟିଂ ହବାଟା ଆଉ ଆମ ସେଇଟା ଟିକେ ଚାହୁଁଥିଲି। ଆଉ ଏ 15 ବର୍ଷ ଧରି ଅପେକ୍ଷା କରିଥିଲି ଜଣେ, ସେ ତା ଛାଡିକି ପଳେଇଲା, ଆଉ କଣ କରିବି? ଏଇ ପାଖ ଆଖରେ ଖାଲି ବୁଲି ଅଛି, ଖାଲି ଟିକେ ତମକୁ ନାଳିବା କିଏ ମିଳୁନି କି? ଟିକେ ନାଳିବା ଛଡା କିଛି କାମ ନାହିଁ, ତ ସେଇଥିପାଇଁ ମୁଁ ବସି ବସି ଆଜି ଆପଣଙ୍କୁ ଟିକେ କଲ୍ କରିଥିଲି। ଆଉ ଏମିତି ଟିକେ ବାହାନା ସହିତ ଆପଣଙ୍କ ସହିତ ତ ଟିକେ କଥା ହେଲେ, ଆଉ ଟେନସନ ନବାର ନାହିଁ, ପଇସା ପତ୍ରରେ ଆମର ଅଭାବ ନାହିଁ। ସରି ସରି ହେଲା। ସରି, ମୋର ଦରକାର ନାହିଁ, ତମେ ଆଉ କାହାକୁ ଦେଖ। ନା ନା ନା, ଶୁଣ ଶୁଣନ୍ତୁ, ମୋର ମୋ ଷ୍ଟାଟସ ଟା ଟିକେ ତୁମେ ଶୁଣନ୍ତୁ। ମୋର ଆପଣ ଦେଖିବାକୁ ଗଲେ ଆମର ଚପଲ ସୋରୁମ ଆମର 15 20ଟା ଜାଗାରେ ଅଛି। ଆମର ବାଳ ଫ୍ୟାକ୍ଟ୍ରିରେ ଆମ ବାପା ଗୋଟେ ଇଏ ମ୍ୟାନେଜର ଅଛନ୍ତି, ତ ସେଥିରେ କିଛି ନାହିଁ। झूठ ଆପଣ बोल रहा है ଆଉ साला। ଆମର ଏଇ ଯୋଉ ବିଭିନ୍ନ ପ୍ରକାର ସର୍ଟସ, ଆମର ଚଡି ଫଡି ଦୋକାନ, କେବଳ ସେଇଥିରେ ପାଇଁ ଆମ ସାନ ଭାଇଟା ତାର ପୁରା ଜବ୍ କରୁଛି, ତ କିଛି ଅସୁବିଧା ନାହିଁ। 15 20 ଲକ୍ଷ ପାଖାପାଖି ଟଙ୍କା ଇନକମ ଆସୁ, କିଛି ଅସୁବିଧା ନାହିଁ। ତମକୁ ଭଲ ଜବ୍ ମିଳୁନି କି, ଏଇ ସବୁ ମିଳୁଛି? ନା ନା ନା, ମୋର ଜବ୍ ଏଇସବୁ ଅଛି, ତ ପ୍ରାୟତଃ ସେମିତି କିଛି କଥା ନାହିଁ, ତ ଏମିତି ଚାଲିଛି। ତ ଆପଣ ଯଦି ରାଜି ହେଇଥାନ୍ତେ ତାହେଲେ ଚାଲିଥାନ୍ତା, ଆଉ ନହେଲେ କିଛି ନାହିଁ ଆଉ। ନାଇଁ, ମୁଁ ରାଜି ହେବିନି, ମୋର ଦରକାର ନାହିଁ। ଆଉ ଦେଖ, ରାଜି ନହେଲେ ବି ସେମିତି କିଛି ନାହିଁ ଯେ ଆମେ ଯାଇକି ଆପଣଙ୍କୁ ରାଜି କରେଇବୁ, ସେମିତି କିଛି କଥା ନାହିଁ। ତ ମୋର ଟିକେ କଥା କଣ ଥିଲା କି ମୋର ଜବରଦସ୍ତି କଣ, ମୋର ଇଚ୍ଛା ନାହିଁ, ତମେ କଣ କହୁଛ ବାରବାର? ନା ନା, ଇଚ୍ଛା ତୁମର ନ ରହିଲେ ବି ଧର ମୁଁ ଯାହାକି ଏତେ ବଡ ପୋଷ୍ଟରେ ଅଛି କି ଏତେ ବଡ ମୋର ଇନକମ ଏତେ ହଉଛି, ତ ଆପଣ ମାନେ ରାଜି ନବାର କିଛି କାରଣ ତ ଥିବ ନା? ହଁ, ମତେ ଜଣା ଅଛି ଏସବୁ ଇଏରେ କେତେ ଇନକମ ହଉଥିବ, ମତେ ଜଣା ଅଛି। ନା ନା, ଇନକମ ତ ବହୁତ ରହିବ, ଇନକମ ବହୁତ ରହିବ, ସେମିତି କିଛି ଅସୁବିଧା ନାହିଁ। ଆଉ ତୁମର ବି କିଛି ଅସୁବିଧା ନାହିଁ। ଆଉ ବାଳ ଫାଳ ଧୋଇବା ପାଇଁ ଜଣେ ରହିବ, ଶାଢୀ ପିନ୍ଧେଇ ଦେବା ପାଇଁ ଜଣେ ରହିବ, ଗୁଡ ଫୁଡ ଧୋଇ ଦେବା ପାଇଁ ଜଣେ ରହିବ, ସେଥିରେ କିଛି ଅସୁବିଧା ନାହିଁ। ତମେ ଖାଲି ଗୋଟେ ରୁମ ରେ ସବୁବେଳେ ତମେ ବସି ରହିଥିବ, ଖାଲି ସବୁବେଳେ ସମସ୍ତେ ଯିବେ, ନିଜେ ନିଜ ନିଜ ଖାଲି କାମ କରିବେ, ତୁମ ଟେନସନ କିଛି ନବା ଦରକାର ନାହିଁ, ବୁଝିଗଲ? ନାଇଁ, ମୁଁ ଏସବୁ କାମ କରିବିନି, ତମେ ଅଲଗା କାହାକୁ ଦେଖ ପ୍ଲିଜ। ଏସବୁ କାମ ନୁହେଁ, ମୁଁ ଧର ଆମର ଧର ସେଟିଂ ହେଲା କି ମ୍ୟାରେଜ ପରେ ତୁମର ରହିବାର କିଛି ଅସୁବିଧା ନାହିଁ, ହେଲା? ତ ମ୍ୟାରେଜ ପରେ ଏସବୁର କିଛି ଅସୁବିଧା ହବାର ନାହିଁ, ପୁରା ବିନ୍ଦାସ। ନାଇଁ, ମୋର ଦରକାର ନାହିଁ, ତୁମେ ରଖିଲ ଫୋନ। ଶୁଣ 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 ଶୁଣ, ଗୋଟେ କଥା, ଲାଷ୍ଟ କଥା ଗୋଟେ କହିବି ଆରେ ଇଏ ମୋର ଦରକାର ନାହିଁ ତ ତମେ ବାର ବାର କଣ ପାଇଁ ଏଇ କଥା ଗୁଡାକ ନା କହୁଛ? ନା, ମୁଁ ଜବ୍ ଦବାକୁ ଚାହୁଁନି, ଆମର ଏଇ ସବୁ କଥା ଭିତରେ ମୁଁ କହୁଛି, ଲାଷ୍ଟ କଥା ମୋର ରହୁଛି, ଖାଲି ଗୋଟେ କଥା ରହୁଛି ଲାଷ୍ଟରେ। ତମେ କେମିତିକା ଡିପାର୍ଟମେଣ୍ଟ ରେ ଅଛ କି? ମୋର ଦରକାର ନାହିଁ ତ ବାର ବାର କଣ ଏମିତି ବାଧ୍ୟ ନା କରୁଛ? ନା, ମୁଁ ଡିପାର୍ଟମେଣ୍ଟ ର କଥା କହୁନି, ଡିପାର୍ଟମେଣ୍ଟ ଖାଲି ମୋର ଗୋଟେ ବାହାନା ମୋର ଥିଲା। ଦରକାର ନାହିଁ, ପ୍ଲିଜ ରଖନ୍ତୁ, ମୋର ଦରକାର ନାହିଁ। ଗୋଟେ କଥା ହଉଛି, ଆମର ସେସବୁ କିଛି କଥା ନାହିଁ, ଡିପାର୍ଟମେଣ୍ଟ କଥା ବି ନାହିଁ, କେବଳ ତୁମକୁ ଗୋଟେ ପଟେଇବାର ଗୋଟେ ବାହାନା ଥିଲା, ତ କିଛି କଥା ନାହିଁ ସେଭଳିଆ। ଏ ତମେ ଯଦି ରାଜି ନାହଁ ତ ତମକୁ ଝିଅ ମିଳୁନି କି ମୋ ପାଖକୁ କଲ୍ କରୁଛ ଅଲଜ୍ୟା? ଦେଖ, ଝିଅ ମିଳୁଛି, କିନ୍ତୁ ତମ ଭଳିଆ ମିଳୁନି, ଯାହାକି ତ ସେଇଥିପାଇଁ ମିଳୁଛି ତ ବହୁତ ପ୍ରକାର ଝିଅ ବି ଆସିଲେଣି, ଅଫର ମତେ କରୁଛନ୍ତି, ତ ଗୋଟେ ତମକୁ ଦେଖିଲା ପରେ ଗୋଟେ ହଁ। ତ ତମ ଭଏସ ଆଉ ତମର କଥାବାର୍ତ୍ତା ଯାଇକି ବହୁତ ମନ ମୋହି ନେଉଛି, ତ ସେଇଥିପାଇଁ ଗୋଟେ କହୁଛି। ଆଉ ଆପଣ ଯଦି ଟିକେ ରାଜି ହେଇଯାନ୍ତେ ତାହେଲେ ଆମର ଏମିତି ଟିକେ କଥା ହେଇଥାନ୍ତେ ତମେ ଆଉ। ତମେ ଏମିତି କଣ ଜବ୍ ଦବ କହିକି ଏମିତି ଇଏ କରୁଛ? ରଖ ଫୋନ। ନା ନା, ଜବ୍ ଶୁଣ, ଜବ୍ ଦବାଟା ଗୋଟେ ବାହାନା ଥିଲା। ତ ଏଟା ଗୋଟେ କଥାଟା ହଉଛି ଆମର ଏଇଭଳିଆ ହବାର ଥିଲା ଆଉ ଏଇଭଳିଆ ହିସାବରେ କଥା ହଉଥିଲେ। ଆଉ ତ ସେମିତି କିଛି ଆପଣ ମାଇଣ୍ଡ କରିବେନି, ହେଲା। ସବୁ ପ୍ରକାର ବନ୍ଦୋବସ୍ତ ମୁଁ ପୁରା କରିଦେବି, ଆଉ କିଛି ଅସୁବିଧା ନାହିଁ, ବୁଝିଲ। ପୁରା ପୁରା ଏ ଟୁ ଜେଡ୍ ତୁମର ଫ୍ରି ରହିବ। ତୁମେ ପୁରା ଆସିବ, ଯୋଉ ଘରକୁ ଯିବ ପୁରା ତମେ ମୋର କିଛି ଦରକାର ନାହିଁ, ତମେ ରଖିଲ ଫୋନ। ତମେ ଅଲଗା କିଏ ଝିଅକୁ ଦେଖ, ଅଭଦ୍ର ଗୁଡା। ନା ନା ନା, ମୋ କଥା ଶୁଣ। ଝିଅ ଆଜିକା ଡେଟ୍ ରେ ବହୁତ ଅଛନ୍ତି, କିନ୍ତୁ ତମ ଭଳିଆ ମିଳିବନି, ବୁଝିପାରିଲ? ତମ ଭଳିଆ, ତମର ଯୋଉ ଭଏସ ଆଉ ତମର ଯୋଉ କଥା, ତମର ଯୋଉ ଚାହାଣୀ, ଓଃ, ଦିଲ ପୁରା କହିହେଉନି। କଥା ଆଉ ତେଣୁକରି ସମସ୍ତଙ୍କଠୁ ତମେ ଟିକେ ଅଲଗା। ତ ସେଇଥିପାଇଁ ମୁଁ ଭାବିଲି କି ତମକୁ ଟିକେ ସେଟିଂ ହେଲେ ଆଉ ତମ ଟିକେ, ସେଇଥିପାଇଁ ମୁଁ ତମକୁ ଟିକେ ଲାଇକ୍ କରୁଛି, ହେଲା। ନାଇଁ, ମୋ ଭଳିଆ ଏମିତି ବହୁତ ଝିଅ ଅଛନ୍ତି, ତମେ ଅଲଗା କାହାକୁ ଦେଖନ୍ତୁ। ନା ନା ନା, ବହୁତ ବହୁତ ଝିଅ ଅଛନ୍ତି, ସତ କଥା, ବହୁତ ଝିଅ ଅଛନ୍ତି, କିନ୍ତୁ ତମ ଭଳିଆ ମିଳିବନି ଆଜ୍ଞା। ତମ ଭଳିଆ ଝିଅ ମିଳିବା ବଡ ମୁସ୍କିଲ। ମାନେ ଖୋଜି ସାରିଲିଣି ପୋଖରୀ ବାଡ଼ି ଚାରିଆଡେ, ମାନେ ମାଛ ମାର୍କେଟ ଠାରୁ ସବୁଆଡେ ଖୋଜି ସାରିଲିଣି, କିନ୍ତୁ ତମ ଭଳିଆ ମିଳୁନାହିଁ। ତମ ଭଳିଆ ମିଳିଯାଇଥିଲେ ଆଉ ମୁଁ ମୋ ମାନେ ଧନ୍ୟ ହେଇଥାନ୍ତି। ଆଉ ମୁଁ ଏମିତି କଣ କରିବି ମୁଁ ଭାବିପାରୁନି। ସେଥିପାଇଁ ମୁଁ ଭାବିଲି ଯେ ତୁମ ଗୋଟେ ଜୀବନର ଲାଇଫ ପାର୍ଟନର ବନେଇବା ପାଇଁ ମୁଁ ବହୁତ ଇଚ୍ଛା କରୁଛି। ଆଉ କଣ କରିବି, ତମେ ଟିକେ ଥରେ ଥରଟେ ଖାଲି ରାଜି ହେଇଯାଅ, ତାପରେ ଦାୟିତ୍ୱ ମୋର। ନାଇଁ, ମୋର ଦରକାର ନାହିଁ ତୁମ ଭଳିଆ ପୁଅ। ତମେ ରଖ, ତମେ ଅଲଗା କୋଉଠି ଦେଖ, ପ୍ଲିଜ ରଖ। ମୋର ଦେଖ, ମୋର ହୁଏତ ଟିକେ ହାଇଟ୍ ଛୋଟିଆ ହେଇଯାଇପାରେ, କିନ୍ତୁ ଅସୁବିଧା କିଛି ନାହିଁ, ବୁଝିଲ। ଟିକେ ମୋର ହାଇଟ୍ ଛୋଟିଆ ହେଇଯାଇପାରେ, କିନ୍ତୁ କିଛି ଅସୁବିଧା ନାହିଁ। ଆମର ଏମଏଟି ଅଛି, ପୁରା ଆରାମସେ ଯିବା, ପୁରା କିଛି ଅସୁବିଧା ନାହିଁ। ଏମଏଟି ମଝିରେ ମଝିରେ ଗୁଡୁ ଗୁଡୁ କରି ଭାଇ ପଳା। କି ଭଳିଆ ଲୋକ ତମେ! ମୋର ଦରକାର ନାହିଁ ପକଉଛି ତୁ ବାର ବାର ମତେ ବାଧ୍ୟ କଣ ପାଇଁ କରୁଛୁ? ଅଭଦ୍ର ଲୋକ, ରଖ ଫୋନ, ରଙ୍ଗ ନମ୍ବର। ତ ଫ୍ରେଣ୍ଡ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଜ୍ଞା। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇ ଆସିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।